ପାର୍କର ଭ୍ରମ ସୃଷ୍ଟି କରୁଛି ଶ୍ମଶାନ। ଭଳିକି ଭଳି ଫୁଲଗଛ, ଘାସ, ଗାଲିଚା, ଲାଇଟ୍ ଓ ରଙ୍ଗୀନ କାନ୍ଥବାଡ଼କୁ ଦେଖିଲେ ଯେ କେହି ବି କହିବ ଇଏ ଶ୍ମଶାନ ନୁହେଁ ତ କୌଣସି ଉଦ୍ୟାନ। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସହରରେ ଥିବା ରଣପଡ଼ା ଶ୍ମଶାନ। 1 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପୁରୀ ସ୍ୱର୍ଗଦ୍ୱାର ଢାଞ୍ଚାରେ ଏହି ଶ୍ମଶାନ ପୁନରୁଦ୍ଧାର ଚାଲିଛି। ରଙ୍ଗ ବେରଙ୍ଗ ଫୁଲଗଛ ଲଗାଯିବା ସହ ପାନୀୟ ଜଳ ବ୍ୟବସ୍ଥା, ସ୍ନାନାଗାର, 100ରୁ ଅଧିକ ଲୋକଙ୍କ ରହଣି ପାଇଁ ଏଠାରେ ଗୃହ ନିର୍ମାଣ ହୋଇଛି, ଯାହାକି ଏବେ ଆଖପାଖର ଲୋକଙ୍କ ପାଇଁ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। 3-4 କୋଟି ମୌଜାକୁ ନେଇ ରଣଛଡ଼ା ଶ୍ମଶାନ ନିର୍ଭର କରନ୍ତି, ବାସୀ ନିର୍ଭର କରନ୍ତି। 2014 ମସିହା ପୂର୍ବରୁ ଏ ଶ୍ମଶାନ ଅବସ୍ଥା ଭାରି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ଲୋକମାନେ ସଂସ୍କାର କରିବା ବେଳେ ବିଭିନ୍ନ ରକମ ଅସୁବିଧାର ଭୋଗ କରୁଥିଲେ। ବର୍ତ୍ତମାନ 2014 ମସିହା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର କେନ୍ଦ୍ରାପଡ଼ା ଦାୟିତ୍ୱ ନେଲେ ଏବଂ ତାପରେ ଅର୍ଥର ଅଭାବ କିଛି ରହିଲା ନାହିଁ ଏବଂ ଶ୍ମଶାନ ଗୋଟା ବର୍ତ୍ତମାନ ଆପଣ ଦେଖିବେ ସେ ଶ୍ମଶାନଟା ନୁହଁ, ଯେମିତି ଗୋଟେ ପାର୍କ ଭଳିଆ ଲୋକଙ୍କ ଭ୍ରମ ସୃଷ୍ଟି କରୁଛି। ଆମେ 2014 ମସିହାରେ ଗୋଟେ କମିଟି ତିଆରି କଲୁ, ତା'ର ନାଁ ଦେଲୁ ହିନ୍ଦୁ ଶ୍ମଶାନ ସୁରକ୍ଷା କମିଟି। ଆର କମିଟି ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ, ଆମର ପୂର୍ବରୁ ଯିଏ ଚେୟାରମ୍ୟାନ୍ ଥିଲେ ଆମର ଯେଉଁ ତାଙ୍କ ନାଁ ଧୀରେନ୍ କୁମାର ସାହୁ ମହାଶୟ, ତାଙ୍କୁ ମଧ୍ୟ ଜଣାଇଥିଲୁ। ତାଙ୍କ ମାଧ୍ୟମରେ କିଛି ଗୋଟେ ଆସିଥିଲା ସାହାଯ୍ୟ, ସେଥିରେ କିଛି କାର୍ଯ୍ୟକାରୀ ହୋଇକି ସମଙ୍କ ଯେଉଁ ଶ୍ମଶାନଟାକୁ ଆମେ କିଛି ଉନ୍ନତି କରିଥିଲୁ। ବର୍ଷା ଦିନର ଏତେ ସୁବିଧା ହେଇଛି ଯେ କି ଆପଣ ଯଦି 100 ଜଣ କିମ୍ବା 200 ଜଣ ଲୋକ ଯାଆନ୍ତି ସେଠି ଆମେ ବର୍ଷା ଦିନରେ ଶବ ଜାଳିକି ସମସ୍ତେ ଅପେକ୍ଷା କରିପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। କେନ୍ଦ୍ରାପଡ଼ା ସହରର 5ଟି ୱାର୍ଡର ବିଭିନ୍ନ ସମ୍ପ୍ରଦାୟର ଲୋକେ ରଣପଡ଼ା ଶ୍ମଶାନ ଉପରେ ନିର୍ଭର କରନ୍ତି। ପୂର୍ବରୁ ଏହି ଶ୍ମଶାନ ଅନାବନା ଗଛ, ସରୀସୃପମାନଙ୍କ ରହଣୀ ସ୍ଥାନ ପାଲଟିଥିଲା। 2014ରେ ସ୍ଥାନୀୟ ଲୋକେ ହିନ୍ଦୁ ଶ୍ମଶାନ ସୁରକ୍ଷା ସମିତି ଗଠନ କରି ଏହାର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷଙ୍କ କାର୍ଯ୍ୟକାଳ ପୂରିଯିବାରୁ ବିକାଶ କାର୍ଯ୍ୟ ଧିମେଇ ଯାଇଥିଲା। ଏବେ ପୌରାଧ୍ୟକ୍ଷ ନିର୍ବାଚିତ ହେବା ପରେ ଶ୍ମଶାନ ସୌନ୍ଦର୍ଯ୍ୟକରଣ କାମ ହାତକୁ ନେଇଥିଲେ, ଫଳରେ ମାତ୍ର ବର୍ଷକ ମଧ୍ୟରେ ଭଳିକି ଭଳି ଫୁଲ ଓ ମୂଲ୍ୟବାନ ଗଛରେ ପରିପୂର୍ଣ୍ଣ ହୋଇଛି ଶ୍ମଶାନ। ଶ୍ମଶାନକୁ ଲାଗିଥିବା ଗୋବରୀ ନଦୀ କୂଳରେ ତୁଠ ନିର୍ମାଣ ହୋଇଛି। ସ୍ନାନାଗାର, ନଳକୂପ ସହ 100 ଲୋକଙ୍କ ବିଶ୍ରାମ ଓ ବର୍ଷାଦିନିଆ ରହଣୀ ପାଇଁ ଗୃହ ନିର୍ମାଣ କରାଯାଇଛି। ବହୁତ ସୁବିଧା ଅଛି, ଏବେ ପାଣି ଫାଣି କିଛି ନଥିଲା, ଗଛ ଫଛ କିଛି ନଥିଲା, ବହୁତ କଦର୍ଯ୍ୟରେ କରୁଥିଲେ। ଏବେ ସକାଳ ଠାକୁରଙ୍କ ଦ୍ୱାରା ସବୁଠାରୁ ସୁବିଧା ଜାଗା ଅଛି। ଧନ୍ୟବାଦ ଧନୀ ଭାଇକୁ ଦେବାକୁ ପଡ଼ିବ, ଧନ୍ୟବାଦ ଦେବାକୁ ଧନୀ ଭାଇ ମ୍ୟୁନିସିପାଲିଟି ଚେୟାରମ୍ୟାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଧନ୍ୟବାଦ ଦେଉଛି। ଦୁର୍ବଳତା ଅଛି ଯେହେତୁ ବିଜୁ ବାବୁଙ୍କର ଏହା କର୍ମଭୂମି, ଆଉ ସେଥିପାଇଁ ଆମର ଏବେ ରଣପଡ଼ାରେ ଗୋଟେ ଶ୍ମଶାନ ହେଉଛି, ଗୋଟେ ସାଇଡ଼୍ରେ ହିନ୍ଦୁଙ୍କର, ଗୋଟେ ସାଇଡ଼୍ରେ ମୁସଲିମ୍ଙ୍କର, ଆଉ ଏହା ଦେଖିଲା ଭଳି ହେଇଛି। ଏଥିରେ ସମସ୍ତ ସୁବିଧା ଦିଆଯାଇଛି, ସ୍ନାନାଗାର, କାଠ ଯୋଗାଇ ଦିଆଯିବ ଆମର ହରିଶ୍ଚନ୍ଦ୍ର ଯୋଜନାରେ, ଏବଂ ଗାଧେଇବା ପାଇଁ ଅଲଗା ସ୍ପେଶାଲ ଘର ହୋଇଛି, ପାଣି ପିଇବା ପାଇଁ ବି ସୁବିଧା କରାଯାଇଛି, ସମସ୍ତ ସୁବିଧା ସେଠି ଦେଖାଯାଇଛି। ଆଉ ଏହା ଦେଖିଲା ବେଳେ ମାନେ ପୁରୀର ସ୍ୱର୍ଗଦ୍ୱାର ଯେଭଳି ହୋଇଛି ସେଇ ମଡ଼େଲରେ ଏଠି ଆମେ ସେଟାକୁ ତିଆରି କରୁଛୁ। ଆଉ ମାତ୍ର କେଇଟା ଦିନ ପରେ ସୌନ୍ଦର୍ଯ୍ୟକରଣ କାମ ଶେଷ ହେବାକୁ ଥିବାବେଳେ ପାର୍କ ଭ୍ରମ ସୃଷ୍ଟି କରୁଥିବା ରଣପଡ଼ା ଶ୍ମଶାନ ଲୋକମାନଙ୍କ ଦ୍ୱାରା ଆଦୃତ ହେବ ବୋଲି ସଭିଙ୍କ ଆଶା ରହିଛି। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।